हेलो गाइज हमें आज महोत्सव जाऊँ चलो मिसिक एंजॉय करिया आसन मैं सब आमर गाड़ी पार्किंग सरीगला आम चल चली जीवु महोत्सव अभिमुखे चलो गाड़ी पार्किंग देखी दियो गाड़ी गाड़ी गोदाम खोला लोकंर आज लास्ट दिन ना धक्का देखी लास्ट दिन लोक प्रबल एंट्रीटा मत देख एंट्री पूरा कस नयगढ़ जिला महोत्सव और पलिश्री मेला फोटो एंट्रीटा है एंट्री बॉयटा फोटो उठाऊंगी सेल्फी ट्राक्टर सब एपटे पावर टिलर सब दोली रामदोली चलतु दोली पाखक जा दोली पाखक जाके आप एंजॉय ये झुंटी जी पड़ी देखी बड़ एरिया रे दोली फोली सब पड़ी खाइबी खाली दोली बसा बाउली हो सारा पिलाटा दोली बसा पिलाटा बाउली हो सारा आम भी दोली बसा बाउली आम भी दोली बस आम दोली बस चलू टे आम भी दोली बसबू आम प्रोग्राम दोली राम दोली आम आसीगलु दोली पाखक आम आसीगलु छोट पिला राम दोली देखी ब्रेक डांस आम बसबुनु मुंडा झांकी मु बसबिनी ड्रागन ट्रेन देखी दियो ड्रागन आपण मैंने देखी नी ड्रागन डांस नाई रामदोली नाई मु बसबिनी पदिया फोन गला उड़ी था आगुआ कहलानी अलिया हम पुलिस आड़े चार्टा देख टिकेट आनी चार्टा का जीवन आज पूरा आम बड़ी पड़ू चलिलु घो घो मार्केट घाटी हॉर्लिक्स
କରିଦିଆ ପୁରା ଡର ହାକି ପକେଇଲା ମାର୍କେଟ ଘାଣ୍ଟି ବି ଖାଲି ଆଜି ଘାଣ୍ଟି ବି ବଞ୍ଚିଲେ ଆପଣଙ୍କର ନ ବଞ୍ଚିଲେ ଭଗବାନଙ୍କର ଓହୋ କଷ୍ଟ ଓଇ ବହୁତ କଷ୍ଟ 3 ଜଣ ହବନି ବା ଆଉ ଗୋଟେ ସୁଇଟା ରେ ରଖିଦେଲ ଇଏ ବାପ ମଲ୍ଲି ଏ ଗଲି ରେ ଆଜି ରକ୍ଷା କର ପ୍ରଭୁ ଏଇ ସୁବଳ ଓହୋ ରେଡି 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 ପତିଆ ରେଡି ଉଡିବା ଯେ ଆରେ ପ୍ରଭୁ ଏ ମା ଆମର ଏ ବୋପା ମାଲୋ ଜଗନ୍ନାଥ ରଖିଦେ ଆଉ ଆସିବିନି ମୁଁ ନୟାଗଡ଼ ବି ଦେଖାଇଦେ ଆସିବିନି ରଖିଦିଏ ରେ ଦୋଳି ବାଲା ରଖିଦିଏ ରେ ଏ ମାଲୋ ଦୋଳି ବାଲା ରଖିଦିଏ ରେ ଏ ମାଲୋ ଆଉ ନୁହଲୋ ମା ଆଉ ଆସିବିନି ଆଉ ଆସିବିନି ଲୋ ଏ ମାଲୋ ଗୋଡାକ ଥରିଲାନି ହେ ପ୍ରଭୁ ଆଉ ଯିବନ ରାମ ଦୌଡ଼ିରେ ବସିବିନି ସଳା ମୋ ତଣ୍ଟି ବାଣ୍ଟି ଶୁଖିଗଲାଣି ଏମିତି ଚିଲ୍ଲାଇ ଚିଲ୍ଲାଇ ତଣ୍ଟି ବାଣ୍ଟି ଶୁଖିଗଲାଣି ଓହୋ ଆଉ ଯିବନ ଆଉ ଆସିବିନି ମୁଣ୍ଡ ଫୁଣ୍ଡ ବୁଲେଇ ବଞ୍ଚିକି ଜୀବନ ଧରିକି ପଳେଇ ଯାଇଛୁ କେମିତି ସବୁ ଟେଷ୍ଟ କରିଦେଇଥାନ୍ତା ଏଇ ପିଲା ଦୋଳିରେ ବସିବାକୁ ଆହୁରି ହଉଛି ପଇସା ଦେ ପଇସା ଦେବେ ଏଇ ଭାଇ ଆମର ବସିବି ୟାକୁ ଦୋଳିରେ ବସିବୁନୁ ବୋଲି ଆମେ ଭିଡୁଛୁ ସେ ଖାଲି ଦୋଳିରେ ବସିବାକୁ ବାଉଳି ହଉଛି ଆହୁରି ଯାତ୍ରା ପରିଭ୍ରମଣ କରିବା ମୁଁ ଶୁଦ୍ଧ ଓଡ଼ିଆ ଭାଷାରେ କହୁଛି ଆସନ୍ତୁ ଆପଣ ତ କେବେ ଦେଖିନଥିବେ ଡ୍ରାଗନ ଟ୍ରେନ ଦିନ ଦେଖନ୍ତୁ ଆମେ ରାମଦୋଳେ ବସିକି ଚିଲ୍ଲାଇ ଚିଲ୍ଲାଇ ଆମ କଣ୍ଠି ବସି ହେଲିକପ୍ଟର ଆପଣ ତ ଦେଖିନଥିବେ ହେଲିକପ୍ଟର ଦିନ ଦେଖନ୍ତୁ ଆମେ ଯାଇଛୁ
ଛାଡ଼ିଛନ୍ତି ସେକେଣ୍ଡ ପିଲାଙ୍କୁ ହଁ ବୁଲିବାକୁ ଦେଖିଲେ ଏଇ ପିଲା ଭାଇ ସବୁ ପିଲା ଆରେ ଆରେ ମାନ ମଞ୍ଚ ଉପରେ ଉପସ୍ଥିତ ରହିବେ ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି ଉପଜିଲ୍ଲାପାଳ ସୁଯୋଗ କର୍ମଚାରୀ ସମାଧାନ ଏବଂ ନାଗରିକ ଜିଲ୍ଲା ପରିଷଦ ଆୟୁକ୍ତ ଶିଶୁ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ମହୋଦୟ ଏବଂ ସିଭିକ ଦାୟିତ୍ୱ ଏଇଟା ଖାଇବା ଷ୍ଟଲ୍ ଯେଉଁମାନେ ବେଶ କିଛି ସମୟ ଧରି ଆପଣମାନଙ୍କୁ थर्ड प्लेट जाइथ्यो गाडी नहीं मजा କିଏ କିଏ ଯାଉ सोनू रो मोर ଆଉ କଣ ଇଏ କହୁଥିଲା ସୋନୁ ଆଉ କାହାକୁ ଆଣିବ ବୋଲି तपे बदला ने तो तपे गाइले ମୋମୋ ଷ୍ଟଲ୍ ଦେଖି ସିଆଡ଼େ ଖାଲି ମୋମୋ से पिला माया ମା ଏସଏଚଜି ଦକ୍ଷିଣ କାଳୀ ମସରୁମ୍ ଷ୍ଟିକ୍ ଆସି ଆଜି ଟେଷ୍ଟ କରି तुम उल्टा हरजी फोन टाकू तोरी में उल्टा हरजी ଆମର ନୟାଗଡ଼ ମହୋତ୍ସବ ବୁଲା ସରିଲା ଆମେ ଏବେ ଘରକୁ ଯାଉଛୁ ମହୋତ୍ସବ ବୁଲା ସରିଲା।